ବହୁତ ଖୁସି ଅଛି। ଦୁଇଟା ଖୁସି, ଗୋଟେ ଖୁସି ହେଉଛି ଯେ ଆମର ଯେତେ ପ୍ରୋଗ୍ରାମ ଆମେ କଲେ ବି ଏଇଟା ହେଉଛି ଆମର ଚଳଚ୍ଚିତ୍ର ଜଗତ, ଚଳଚ୍ଚିତ୍ର ଫ୍ୟାମିଲିର, ଏଠି ଆମେ ଆମ ନିଜ ଫ୍ୟାମିଲିର ଆମେ ଗୋଟେ କରୁ। ଆଉ ଆମେ ପ୍ରଜ୍ଞାନମର ସବୁ ବର୍ଷ ଟ୍ରାଏ କରିଥାଉ କରିବା ପାଇଁ। ଆଉ ଆମେ ଗୋଟେ ସ୍କିଟ୍ କଲୁ, ସମସ୍ତେ ଦେଖିଲେ ଏବଂ ପାର୍ଟିସିପେଟ୍ କରିପାରିଲୁ ଏ କାର୍ଯ୍ୟକ୍ରମରେ, ସେଇଟା ହେଉଛି ସବୁଠୁ ବଡ଼ ଖୁସି। ଦ୍ୱିତୀୟ ଖୁସି ହେଲା ମୁଁ ଯେଉଁ 2018 ଗୋଟେ ସିନେମା କରିଥିଲି, 2019 ରିଲିଜ୍ ହେଲା ଫିଲ୍ମ, ଯୋଗୁଁ ମୁଁ ଯେଉଁ ଆୱାର୍ଡ଼ ପାଉଛି କମେଡ଼ି ବେଷ୍ଟ କମେଡ଼ି ଟେଲି ଫିଲ୍ମ, ସେଟା କାଲି ମିଳିବ, ସେଥିପାଇଁ ମୁଁ ବହୁତ ଖୁସି ଅଛି। କାରଣ ଏଇ ଆୱାର୍ଡ଼ଟିକୁ ଅପେକ୍ଷା କରିକରି ମୋ ବାପା ଚାଲିଗଲେ, କିନ୍ତୁ ସେ ଦେଖିପାରିଲେନି, ମୋତେ ସବୁବେଳେ ପଚାରନ୍ତି କେବେ ଆୱାର୍ଡ଼ ପାଇବି, ଯାହା ହଉ ସେ ଉପରେ ରହିକି ଦେଖୁଥିବେ ମୁଁ ଗାଣି ଉଟାରିକିରି ଗୋଟେ ଆୱାର୍ଡ଼ ପାଇଛି, ଏଇଟା ସବୁଠାରୁ ବଡ଼ କଥା। ଆଉ ଏଥିରେ ସମସ୍ତେ ଜଏନ୍ କରିବା କଥା, ବିଶେଷ କରି ଆପଣମାନେ ଏତେ ସଂଖ୍ୟାରେ ଆସିକିରି ଏ କାର୍ଯ୍ୟକ୍ରମକୁ ଆହୁରି ଚାରି ଚାନ୍ଦ ଲଗେଇ ଦେଉଛନ୍ତି। ଆଉ ପ୍ରଜ୍ଞାର ମୋର ଯେଉଁ ଷ୍ଟେଜ୍ ସେୟାର କଲୁ, ସେଇଟା ଆହୁରି ଗୋଟେ ବଡ଼ ଭାଗ୍ୟର କଥା ଏବଂ ଆନନ୍ଦର କଥା। କାରଣ ଆମେ ବାହାରେ ଯାଇ କରିବା, ଆଉ ଆମ ଫ୍ୟାମିଲି ଭିତରେ କରିବା, ଏଠି ସମସ୍ତେ ସେନ୍ସିଟିଭ୍ ଲୋକ, ସମସ୍ତେ ଲାଇନ୍ ଲୋକ, ସେଇଟା ବହୁତ ଖୁସି ଲାଗୁଛି। ଥ୍ୟାଙ୍କ୍ ୟୁ। କମେଡ଼ି ମାଧ୍ୟମରେ ଦର୍ଶକଙ୍କୁ ସବୁବେଳେ ଅଚିନ୍ତାନ୍ତି, ସଙ୍କର୍ଷ କ'ଣ କିଛି ଦୁଃଖ ନାହିଁ, କେତେବେଳେ ବି ଅପସେଟ୍ ହୁଅନ୍ତି ସବୁବେଳେ ଦୁଃଖ କାହାର ନାହିଁ। କମେଡ଼ି ହେଉଛି ମୋର ପେସା, ମୋର ଯଦି ଦୁଃଖ ହବ, ମୋ ସ୍ତ୍ରୀ ମୋତେ ଗାଳି ଦେଇଦେବ, କି ଝିଅର ନମ୍ବର କମିଦେବ, କି ମୋ ଦେହ ଖରାପ ଥିବ, ମୁଁ ଗୋଟେ ସାଧାରଣ ମଣିଷ, ଦୁଃଖ ଥିଲେ ବି ଯେହେତୁ ଆମର ପେସା ହେଉଛି କମେଡ଼ି, ତେଣୁ ସ୍କ୍ରିପ୍ଟରେ ଯାହା ଥିବ ସେଇ ଅନୁସାରେ ହସେଇବାକୁ ପଡ଼ିବ। ତଥାପି ମୁଁ କମ୍ପେୟାରିଟିଭଲି ଚେଷ୍ଟା କରେ ହସେଇବା ପାଇଁ ଆଉ ଖୁସି ରହିବା ପାଇଁ, ଏଇଟା ଆପଣମାନେ ଜାଣିପାରୁନାହାନ୍ତି। ସବୁଠାରୁ ବେଶୀ ଖୁସି ଲାଗୁଛି ଯେ ଆପଣମାନେ ସମସ୍ତେ ଗୋଟେ ଗୋଟେ କମେଡ଼ିଆନ ଭଳିଆ ଦେଖାହେଉଛି, କେତେ କଷ୍ଟରେ ଭୋଇ ଓଟାରି ଏଠୁ ଚାଲ ସେଠିକି, ସେ ଆଠି ଆସିଲା ଦୌଡ଼, ସାଙ୍ଗେ ସାଙ୍ଗେ ଯାଇକି ତାକୁ ମାଡ଼ିବସ, ପୁଣି ଆସି ଏପଟେ ଧରିଦିଅ, କି କଷ୍ଟ ତମେ କରୁଛ ଭଗବାନ, ଏମାନଙ୍କୁ ବୈକୁଣ୍ଠପୁରରେ ରଖ। ବହୁତ ବହୁତ ଖୁସି ଲାଗୁଛି। ସବୁ ସିଙ୍ଗର ମାନଙ୍କର ଏଇଟା ଗୋଟେ ଆମ୍ବିସନ୍ ବା ଏମ୍ ଥାଏ କି କେବେ ଗୋଟେ ଷ୍ଟେଟ୍ ଆୱାର୍ଡ ତାଙ୍କୁ ମିଳୁ, ବା ରାଜ୍ୟସ୍ତରୀୟ ପୁରସ୍କାର ହଉ ବା ନ୍ୟାସନାଲ ସ୍ତରୀୟ ପୁରସ୍କାର କେବେ ଗୋଟେ ମିଳୁ। ସୋ ଏଇଟା ଆଜି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଘଟିଛି, ତ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ ଆଉ ଓଡ଼ିଆ ଫିଲ୍ମ ହୋଲ୍ ଫ୍ରାଟର୍ନିଟିକୁ ବହୁତ ବହୁତ ଧନ୍ୟବାଦ ଦେବି ଫର୍ ଗିଭିଂ ମି ଦିସ୍ ଆୱାର୍ଡ ଆଣ୍ଡ ମୋର ଗୀତକୁ ସବୁବେଳେ ଭଲ ପାଇ ଆସୁଥିବାରୁ। ସୋ ସେମିତିଆ ଭଲ ପାଉଥାନ୍ତୁ, ସେମିତିଆ ମୁଁ ଭଲ ଭଲ ଗୀତ ଆପଣ ଭିଜା ଭିଜା ପ୍ରେମ ସେଟା କହିକି ଗୋଟେ ବହୁତ ସୁନ୍ଦର ଗୀତ, ଫିଲ୍ମ ଦେଖା ହେଲା ପ୍ରେମ ହେଲାର, ଯୋଉଟାକୁ କି କମ୍ପୋଜ୍ କରିଥିଲେ ଏସ୍ ଚନ୍ଦ୍ରକାନ୍ତ ଭାଇ, ଆଉ ଏଇ ଗୀତଟିକୁ ଆମେ ରେକର୍ଡ କରିଥିଲୁ ମୋର ମନେ ଅଛି ସ୍ମୃତି ଶକ୍ତି ଭାଇଙ୍କ ଷ୍ଟୁଡ଼ିଓରେ, ଏମ୍ଆର୍ଆର୍ ଷ୍ଟୁଡ଼ିଓରେ, ବହୁତ ସୁନ୍ଦର ଗୀତଟି ଆମେ ରେକର୍ଡ କରିଥିଲୁ ଆଉ ଗୀତଟି ମଧ୍ୟ ବହୁତ ଆପଣମାନେ ଭଲ ପାଇଥିଲେ। ଭିଜା ଭିଜା ପ୍ରେମ ଛିଟା ଭିଜେଇ ଦେଲୁ, ଫିକା ଫିକା ଜୀବନଟା ରଙ୍ଗେଇ ଦେଲୁ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।